ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାରେ ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଉ ଦୁଇ ଦିନରେ ପୁରା ଓଡ଼ିଶା ଛୁଇଁବ ମୌସୁମୀ ରଥଖଳାରେ ରଥର କାର୍ଯ୍ୟସ୍ଥିତି ଯାଞ୍ଚ କଲେ ଦଶ ଜଣିଆ ଟିମ୍ ତିନି ରଥ ପାଇଁ ଅଣତିରିଶ ଖଣ୍ଡ କାଠ ଅଧିକ ଯୋଗାଯାଉଥିବା ସୂଚନା ଶାନ୍ତି ଶୃଙ୍ଖଳାରେ ହେଲା ସମବାୟ ସମିତି ନିର୍ବାଚନ ଓଡ଼ିଶା ରାଜ୍ୟରେ ପୁଣି ଥରେ କୋଭିଡ଼୍ ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମହାମାରୀ ଆଇନକୁ ଲାଗୁ କରିଛନ୍ତି ବଜ୍ରକପ୍ତା ଡିଲ୍ ବେଳେ ଏସ୍ଟିଏଫ୍ କବ୍ଜାରେ ଦୁଇ ବେପାରୀ ନଅ କିଲୋର ଜୀବନ୍ତ ବଜ୍ରକପ୍ତା ଉଦ୍ଧାର ସୋନପୁର ପରିଚୟପତ୍ର ନେଇ ଅଡ଼ୁଆରେ ବର୍ଷା ପ୍ରିୟଦର୍ଶନୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଯାଞ୍ଚ ଆରମ୍ଭ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଏବେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଅଗ୍ନିପଥ ଯୋଜନାରେ ଚାକିରି ସମୟରେ ପ୍ରାଣ ହରାଇଲେ ପରିବାରକୁ ମିଳିବ ଏକ କୋଟି ଟଙ୍କା ବିକଳାଙ୍କ ହେଲେ ମିଳିବ ଚଉରାଳିଶ ଲକ୍ଷ ଟଙ୍କା ଅଗ୍ନିପଥ ବିରୁଦ୍ଧରେ ଦିଲ୍ଲୀରେ ଯନ୍ତର ମନ୍ତରରେ କଂଗ୍ରେସ କରୁଛି ସତ୍ୟାଗ୍ରହ ରାହୁଲ ପ୍ରିୟଙ୍କାଙ୍କ ସମେତ ସାମିଲ ହେଲେ ବରିଷ୍ଠ ନେତା ଓ କର୍ମୀ ଅଗ୍ନିପଥକୁ ନେଇ ବିହାରରେ ଜେଡିୟୁ ବିଜେପିକୁ ଟାର୍ଗେଟ୍ କଲେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ସ୍ପାଇସ୍ ଜେଟ୍ ବିମାନରେ ନିଆଁ ମଝି ଆକାଶରେ ବିମାନରେ ପକ୍ଷୀ ମାଡ଼ ହେବା ପରେ ନିଆଁ ଲାଗିଥିବା ସୂଚନା ପାଟନା ବିହାର ଏଣିକି ଟ୍ରାଫିକ୍ ଜାମ୍ରୁ ମିଳିବ ମୁକ୍ତି ଛଅ ଲେନ୍ ବିଶିଷ୍ଟ ଟନେଲ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀ ଲୋନ୍ ନେବା କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ମାନକକୁ ଆକର୍ଷଣୀୟ କରିବା ଦରକାର ବୋଲି ଅର୍ଥମନ୍ତ୍ରୀ କହିଛନ୍ତି କୋଭିଡ୍ ନାଇଣ୍ଟିନ୍ର ନାଜାଲ୍ ଭ୍ୟାକ୍ସିନ୍ର ତୃତୀୟ ଫେଜ୍ରେ ସଫଳ ପରୀକ୍ଷଣ ଖୁବ୍ ଶୀଘ୍ର ଲଞ୍ଚ କରିବ ଭାରତ ବାୟୋଟେକ୍ ବିମାନ ଯାତ୍ରା ହେବ ଆହୁରି ଆରାମଦାୟକ ଏବେ ଡବଲ୍ ଡେକର ସିଟ୍ରେ ବସିବେ ଯାତ୍ରୀ ଭାରତୀୟ ବଂଶଭବ ନୈରିତା ଚକ୍ରବର୍ତ୍ତୀ ହିଷ୍ଟୋରିକ୍ ଇଂଲଣ୍ଡର କମିଶନର୍ ନିଯୁକ୍ତି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପାଣିପାଗ ବିଭାନର ସୂଚନା ଅନୁଯାୟୀ ଆଜି କର୍ଣ୍ଣାଟକ ରାଜଧାନୀ ବାଙ୍ଗାଲୋରରେ ବର୍ଷା ହେବାର ସମ୍ଭାବନା ରହିଛି